ସେଇ ନଈ କୂଳରେ ଜଣେ ବୁଢ଼ୀମା କୁଡ଼ିଆ ଘର କରି ରହୁଥାନ୍ତି। ସେଇ ଗାଁକୁ ବିଦେଶୀ ଶତ୍ରୁମାନେ ଆସି ଆକ୍ରମଣ କରି ଲୋକମାନଙ୍କୁ ହଇରାଣ କରୁଥିଲେ। ସେଇ ଗାଁକୁ ବିଦେଶୀ ଶତ୍ରୁମାନେ ଆସି ଆକ୍ରମଣ କରି ଲୋକମାନଙ୍କୁ ହଇରାଣ କରୁଥିଲେ। ଗ୍ରାମବାସୀ ଭୟଭୀତ ହୋଇ ରହୁଥିଲେ। ଗ୍ରାମବାସୀ ଆମ ଦେଶର ସୈନିକମାନଙ୍କର ସୁରକ୍ଷା ଚାହୁଁଥିଲେ। ଏହି ଖବର ଜାଣିପାରି ଆମ ଦେଶର ସୈନିକମାନେ ସେଇ ଗାଁରେ ପହଞ୍ଚିଲେ। ଗାଁରେ ବୁଲାବୁଲି କରି ସୈନ୍ୟମାନେ ଜାଣିଲେ ଯେ ନଦୀ ଆରପଟେ ଜଙ୍ଗଲରେ ଶତ୍ରୁମାନେ ଲୁଚି ରହୁଛନ୍ତି। ଆମ ସୈନିକମାନେ ବୁଢ଼ୀମାଙ୍କ ପାଖରେ ପହଞ୍ଚିଲେ। ବୁଢ଼ୀମାଙ୍କ ସହ କଥାବାର୍ତ୍ତା ହୋଇ ସବୁ କଥା ଜାଣିଲେ। ସୈନିକମାନେ ନଦୀ ଆରପଟକୁ ଯିବା ପାଇଁ ଏକ ପୋଲର ଆବଶ୍ୟକତା ଥିଲା। ସେମାନେ ବୁଢ଼ୀମାଙ୍କୁ ପୋଲ ତିଆରି ପାଇଁ କିଛି ଖଣ୍ଡ କାଠ ମାଗିଲେ। ବୁଢ଼ୀମା କହିଲେ, ମୋ ଘରେ ଲାଗିଥିବା ସମସ୍ତ କାଠକୁ ନେଇଯାଅ। ସୈନିକମାନେ କହିଲେ, ବୁଢ଼ୀମା, ଘର ଭାଙ୍ଗି ଦିଆଗଲେ ତୁମର ବହୁତ ଅସୁବିଧା ହେବ। ବୁଢ଼ୀମା କହିଲେ, ମୋର କିଛି ଅସୁବିଧା ହେବନି, ମୋର ଯାହା ହେଉ ପଛେ ମୋ ଦେଶ ସୁରକ୍ଷାରେ ରହୁ। ଶତ୍ରୁମାନେ ବିନାଶ ହେବା ଦରକାର। ବୁଢ଼ୀମାଙ୍କ ଅନୁମତିରେ ଘରେ ଲାଗିଥିବା କାଠ ଗୁଡ଼ିକୁ ନେଇ ସୈନିକମାନେ ପୋଲ ତିଆରି କଲେ। ଆମ ସୈନିକମାନେ ପୋଲ ପାର ହୋଇ ଲୁଚି ରହିଥିବା ଶତ୍ରୁମାନଙ୍କୁ ବନ୍ଧୁକରେ ଗୁଳି କରି ମାରିଦେଲେ। ସେଇ ଦିନଠାରୁ ଗାଁ ଲୋକ ସୁରକ୍ଷିତରେ ରହିଲେ। ଆମ ଦେଶର ସୈନିକମାନେ ବୁଢ଼ୀମାଙ୍କୁ ନୂଆ କରି ସୁନ୍ଦର ଘରଟିଏ ତିଆରି କରିଦେଲେ। ବୁଢ଼ୀମାଙ୍କୁ ଏକ ଛୋଟ ମୋବାଇଲଟିଏ ଦେଲେ।